ଆଗଲପୁର ବ୍ଲକ ନଗାଁ ଖ ସ୍ଥିତ ଭଗବାନ ନଗର ଫାର୍ମରେ ସଷ୍ଟେନେବୁଲ ଗ୍ରୀନ ଇନିସିଏଟିଭ ଫାଉଣ୍ଡେସନ ଓ ବାସୁଦେବ ଫାଉଣ୍ଡେସନ ସହାୟତାରେ ପଲ୍ଲୀ ଆଲୋକ ପାଠାଗାର ନଗାଁ ଖ ତରଫରୁ ଲୋଇସିଂହା ତଥା ଆଗଲପୁର ବ୍ଲକର ଚାଷୀମାନଙ୍କୁ ଫଳଚାରା ବଣ୍ଟନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇଥିବା ବେଳେ ନିମନ୍ତ୍ରିତ ଅତିଥି ଭାବେ ପାଟନାଗଡ଼ ଫରେଷ୍ଟ ରେଞ୍ଜର ଆନନ୍ଦ ଚନ୍ଦ୍ର ବିସି ଓ ପଲ୍ଲୀ ଆଲୋକ ପାଠାଗାରର ସମ୍ପାଦକ ପ୍ରଶାନ୍ତ ନାୟକ ଯୋଗ ଦେଇଥିଲେ। ଅତିଥି ଅଭ୍ୟାଗତଙ୍କ ଦ୍ୱାରା ଚାରା ବଣ୍ଟନ କରାଯିବା ସହିତ ପରିବେଶ କେମିତି ସନ୍ତୁଳିତ ରହିପାରିବ ସେ ଉପରେ ମତାମତ ଦେଇ ଅଞ୍ଚଳରେ ଏକ ସବୁଜିମା ସୃଷ୍ଟି କରିବା ପାଇଁ ଆହ୍ୱାନ ଜଣାଇଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ। ଗଛ ହିଁ ଜୀବନ ଇ କନସେପ୍ଟ ନାଁରେ ଆଉ ଗୋଟେ ନୂଆ ବିଚାରଧାରା ହେଲାନ ଏବେ, ଯେ ଗଛଟେ ଯଦି ଯୋଗଉଛୁଁ ବେଲେ ଇ ଯେନ୍ ପୃଥିବୀର ତାପମାତ୍ରା ବଢ଼ୁଛେ, ପାଏନ୍ ନେ ବର୍ଷିବାର, ଇଟା ଗୋଟେ ଗ୍ରୀନ ଏଲିନୋ କନସେପ୍ଟ ଯେନ୍ ବୋଲୁଛନ୍, ତ ଏଥିରେ କାଣା ହଉଛେ ଗ୍ରୀନ ହାଉସ୍ ଗ୍ୟାସ୍ ଏଫେକ୍ଟ ଯେନ୍ କଥା କହୁଛନ୍ ଇଂଲିଶରେ, ଯେ ଆମେ ମଣିଷ କାଣା କରୁଛେ ଅକ୍ସିଜେନ୍ ନଉଛେ ଆର୍ ଅଙ୍ଗାରକାମ୍ଳ ଛାଡ଼ୁଛେ, କିନ୍ତୁ ଗଛ ଅଙ୍ଗାରକାମ୍ଳ ନଉଛେ ଆରୁ ଅକ୍ସିଜେନ୍ ଛାଡ଼ୁଛେ, ଯେନ୍ ଅକ୍ସିଜେନ୍ଟାକି ଆମେ ନଉଛୁ। ତ ଯେତେ ଜହ ଗଛ ଜଗାମା ପୃଥିବୀରେ ଯେନ୍ ଆମର୍ ଅଙ୍ଗାରକାମ୍ଳ CO2 ଯେନ୍ଟାକି ବୋଲୁଛୁ ବଢ଼ି ବଢ଼ି ଯାଉଛେ, ଗଛ ହିଁ ଗୋଟେ ଏନ୍ତା ଯେ ସେ ତାକେ ଆବଜର୍ଭ କର୍ବା, ନେବା ଆଉ ଅକ୍ସିଜେନ୍ ଛାଡ଼୍ବା। ଆଉ ଗୋଟେ ନୂଆ କନସେପ୍ଟ ଯେନ୍ଟାକି ସଷ୍ଟେନେବୁଲ ଗ୍ରୀନ ଇନିସିଏଟିଭ କହୁଛୁ, ଆଉ ବାସୁଦେବ ଫାଉଣ୍ଡେସନ ଯିଏ ଆମକୁ ଗଛ ଯୋଗେଇଛନ୍, ଆଉ ପଲ୍ଲୀ ଆଲୋକ ପାଠାଗାରକେ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେମି, ଯେନ୍ମାନେ ପଲ୍ଲୀ ଆଲୋକ ପାଠାଗାର ଆଜି 25,000 ଗଛ ଚାଷୀମାନଙ୍କୁ ଇଣ୍ଡିଭିଜୁଆଲି ବାଣ୍ଟିବେ, ନାଁ ରେଜିଷ୍ଟ୍ରେସନ ମେଣ୍ଟେନ୍ କରବେ, ଫୋନ୍ ନମ୍ବର ରଖବେ, ଆର୍ ସେ ଗଛ ବଞ୍ଚିଲା କିନି ଆର୍ 3 ବରଷ ପରେ ଫେର୍ ତାର ହିସାବ ନେବେ, ଆର୍ ସେ ଗଛ ଯେନ୍ ବଞ୍ଚିଥିବା ତାର୍ ଲାଗି 3 ବରଷ ଭିତରେ କେତେ କାର୍ବନ୍ ଡାଇଅକ୍ସାଇଡ୍ ପୃଥିବୀରୁ ସେ ଗଛ ନେଲା ଆଉ କେତେ ଅକ୍ସିଜେନ୍ ଛାଡ଼ିଲା ଆମର ଏ ଦୁନିଆ ଆମର ଏ ଜୀବନ ସତ୍ତାକେ ବଢ଼ାବାର୍ ଲାଗି, ତ ତାର୍ ଯେନ୍ ପ୍ରୟାସ ଆରମ୍ଭ କରିଛନ୍ ପଲ୍ଲୀ ଆଲୋକ ପାଠାଗାର, ନିଶ୍ଚିତ ଭାବରେ ଆମର ଗାଁର ପଲ୍ଲୀ ଆଲୋକ ପାଠାଗାରର ତାଙ୍କ ସେକ୍ରେଟେରୀ ସୁଶାନ୍ତ ଭାଇ, ପ୍ରଶାନ୍ତ ନାୟକ ପ୍ଲସ୍ ତାଙ୍କର ଟିମ୍ ଓ ଆପଣ ଚାଷୀ ଭାଇ ବାଦୀ ବନ୍ଧୁମାନଙ୍କୁ ଆଜି ବହୁତ ବହୁତ ଅନେକ ଶୁଭେଚ୍ଛା।